ମୁଁ ତ ସ୍ରଷ୍ଟା ସୃଷ୍ଟିର ଆଦ୍ୟ ଭାଗରୁ ବଜାଇ ରଖିଛି ମୋର ସ୍ଥିତି। ଚିତ୍ତେ ଚିନ୍ତା କର ମନୁଷ୍ୟ, ମୋ ବିନା ବଞ୍ଚିବ କେମିତି? ମୁଁ ଆଧୁନିକ ଜୀବନର ପ୍ରଜ୍ଞାଦୀପ୍ତ ଦୃଷ୍ଟିର ରୂପାୟନ। ମୁଁ ଜୀବନ ଜାହ୍ନବୀର ପୁଣ୍ୟ କୁଲ୍ୟାରେ ବିକଶିତ। ମୁଁ ସାହିତ୍ୟ। ଆଧୁନିକତାର ମନ୍ତ୍ରରେ ମୁଁ ଦୀକ୍ଷିତ କରିଛି ମାନବକୁ। ମୋ ମାଧ୍ୟମରେ ମାନବ ସମ୍ଭବ କରିଛି ଅସମ୍ଭବକୁ। ମୁଁ ନୂତନ ତଥ୍ୟର ସନ୍ଧାନ। ମୁଁ ବସ୍ତୁ ଜଗତର ବିଶ୍ଳେଷଣ ତଥା ନୂତନ ଆବିଷ୍କାର ଓ ଉଦ୍ଭାବନ। ମୁଁ ବିଜ୍ଞାନ। ଓ ବିଜ୍ଞାନ? ହଁ, ମୁଁ ବିଜ୍ଞାନ। ବର୍ତ୍ତମାନର ଧ୍ୱଂସଲୀଳାକୁ ଦେଖୁଛ? ଆଜି ବିଜ୍ଞାନର ବଳରେ ବଳିୟାନ ମନୁଷ୍ୟ ପୃଥିବୀକୁ ଧ୍ୱଂସାଭିମୁଖୀ କରୁଛି। ମୋର ଅବଦାନ ତୁମେ ବୋଧେ ଭୁଲି ଯାଉଛ। ମନୁଷ୍ୟ ସମାଜକୁ ବହୁକାଳରୁ ପ୍ରଚଳିତ ସେହି ଅଜ୍ଞତା, ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ କ୍ରମଶଃ ଦୂରୀଭୂତ କରିଛି ମୁଁ। ଆଜି ମନୁଷ୍ୟ ଜଳ, ସ୍ଥଳ, ଆକାଶ ଏପରିକି ଅନ୍ତରିକ୍ଷକୁ ଯାତାୟାତ କରିବା ସମ୍ଭବ ହୋଇଛି। କେତେକ ବୈଦ୍ୟୁତିକ ଯନ୍ତ୍ରପାତି, ରାସ୍ତାଘାଟ ନିର୍ମାଣ, ସାଇକେଲ, ରିକ୍ସା, ମୋଟର ସାଇକେଲ, ସ୍କୁଟର, ରେଳ, ମଟର, ଉଡ଼ାଜାହାଜ, ପାଣି ଜାହାଜ, ଷ୍ଟିମର, ହେଲିକପ୍ଟର, ରକେଟ ପ୍ରଭୃତି ଯାନର ଉଦ୍ଭାବନ ତଥା ବୈଦ୍ୟୁତିକ ଆଲୋକ, ବୈଦ୍ୟୁତିକ ପଙ୍ଖା, ଶୀତତାପ ନିୟନ୍ତ୍ରଣ ଗୃହ ଆଦି ମନୁଷ୍ୟର ଜୀବନରେ ସଫଳତା ଆଣିବା ସହ ଜୀବନକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ବୃଦ୍ଧି କରିଛି। କୃଷି, ଶିଳ୍ପ, ଗମନାଗମନ, ଯାତାୟାତ, ପରିବହନ, ଯୋଗାଯୋଗ, ଶିକ୍ଷା, ମହାକାଶ ଗବେଷଣା, ପ୍ରାକୃତିକ ଦୁର୍ବିପାକ, ମନୋରଞ୍ଜନ ଆଦି ପ୍ରତିଟି କ୍ଷେତ୍ରରେ ମନୁଷ୍ୟ ଉନ୍ନତ। ମାତ୍ର ତୁମର ଅବଦାନ କ'ଣ? ସାହିତ୍ୟ ସମାଜର ଦର୍ପଣ। ମନୁଷ୍ୟ ଯେପରି ଦର୍ପଣରେ ମୁଖ ଦର୍ଶନ କରି ମୁଖକୁ ପରିଷ୍କାର ରଖେ ତଥା ମୁଖକୁ ସୁରୁଚି ସମ୍ପନ୍ନ କରେ, ଠିକ୍ ସେହିପରି ସମାଜ ସାହିତ୍ୟ ଦ୍ୱାରା ନିଜର ତ୍ରୁଟିଗୁଡ଼ିକୁ ଦର୍ଶନ କରି ସେଗୁଡ଼ିକୁ ଦୂର କରିବାକୁ ଯତ୍ନବାନ ହୁଏ। ଫଳରେ ସମାଜ ମାର୍ଜିତ ଓ ଉଜ୍ଜଳ ହୁଏ। ସାମାଜିକ ଜୀବନର ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ, ସୁବିଧା ଅସୁବିଧା, ସ୍ୱରୁଚି କୁରୁଚି, ଆନନ୍ଦ ବିଷାଦ ଇତ୍ୟାଦି ସମାଜରେ ସାହିତ୍ୟ ଦ୍ୱାରା ଦେଖିବାକୁ ମିଳେ। ସାମାଜିକ ରୀତିନୀତି, ପ୍ରଥା ଚଳଣି, ସମସ୍ୟା ଇତ୍ୟାଦି ସାହିତ୍ୟରେ ବର୍ଣ୍ଣିତ ହୋଇଥାଏ। କେଉଁ ପ୍ରଥା ପରମ୍ପରା କଥା କହୁଛ ତୁମେ? ବାଲ୍ୟ ବିବାହ, ସତୀଦାହ ପ୍ରଥା, ଜାତିଭେଦ ନା ଜୋହର ପ୍ରଥା? ତୁମେ କେବଳ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗରେ ସୀମିତ କରିଛ ଏହି ସମାଜକୁ। କିନ୍ତୁ ମୁଁ ସବୁ ପରିଶେଷରେ ସମାଜକୁ ନୂତନ ଦିଗ ଦେଖାଇଛି। ହୁଏତ ଆଜି ବିଜ୍ଞାନର ଚମତ୍କାରିତାରେ ବିଶ୍ୱମାନବ ମୁଗ୍ଧ। ମାତ୍ର ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ଏ ସମଗ୍ର ବିଶ୍ୱକୁ ଧ୍ୱଂସ ମୁଖକୁ ଠେଲି ଦେଇଛ। ପରମାଣୁ ବୋମାର ଉଦ୍ଭାବନ ପୃଥିବୀ ଧ୍ୱଂସର କାରଣ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମା, ନାଗାସାକି ଏହାର ଉଦାହରଣ। ଆଜି ଏ ଯନ୍ତ୍ର ଯୁଗରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ବୈଜ୍ଞାନିକ ଯନ୍ତ୍ରଗୁଡ଼ିକର ମାନବୀୟ ପ୍ରଭାବ ଫଳରେ ବ୍ୟକ୍ତି ହୃଦୟରୁ ଦୟା, କ୍ଷମା, ସ୍ନେହ, ସହାନୁଭୂତି ଆଦି ସାମାଜିକ ଗୁଣ ସମୂହ ବିଲୁପ୍ତ ହୋଇଯାଉଛି। ତୁମେ ଦୁହେଁ ଟିକେ ଶୁଣିବ? କିଏ? ସମାଜ? ହଁ, ମୁଁ ସମାଜ। ତୁମ ଦୁହିଁଙ୍କର ତଥା ସମଗ୍ର ମାନବ ଜାତିର ସନ୍ଦେହ ଦୂର କରିବାକୁ ଆସିଛି। ସ୍ରଷ୍ଟାର କଳ୍ପନା ଓ ଅନୁଭୂତିକୁ ସାହିତ୍ୟ ଲଳିତ କୋମଳ କରି ଗଢ଼ି ତୋଳେ। ବିଜ୍ଞାନ ସାହିତ୍ୟର ଏହି ଲାଳିତ୍ୟ ଜନିତ ଅସ୍ତିତ୍ୱକୁ ସ୍ୱୀକାର ନ କରି ପ୍ରଗତିଶୀଳ ବସ୍ତୁ ଜଗତର ସ୍ଥିତିକୁ ଅନୁମୋଦନ କରେ। ଏସବୁ ଦୃଷ୍ଟିରୁ ବିଚାର କଲେ ସାହିତ୍ୟ ଓ ବିଜ୍ଞାନର ଆଧାର ସୂତ୍ର ଏକ ଓ ଅଭିନ୍ନ। ସାହିତ୍ୟ ସୌନ୍ଦର୍ଯ୍ୟର ଭାବନା, କଳ୍ପନାର ବିଳାସ ତଥା କାବିକ ମନୀଷାରେ ପରିଚାଳିତ ହୁଏ। ବିଜ୍ଞାନ କିନ୍ତୁ ନୂତନ ତଥ୍ୟର ସନ୍ଧାନ ଦିଏ, ଯାହା ସତ୍ୟ, ଶିବ, ସୁନ୍ଦରର ପରିଚାୟକ। ତାହା ହିଁ ସାର୍ଥକ ସାହିତ୍ୟ ରୂପେ ବିବେଚିତ ହୋଇଥାଏ। ବିଜ୍ଞାନ ସତ୍ୟରେ ଅନୁପ୍ରାଣିତ ହେଲେ ହେଁ ଏହା ବସ୍ତୁ ଜଗତର ବିଶ୍ଳେଷଣ ତଥା ନୂତନ ଉଦ୍ଭାବନରେ ସୃଷ୍ଟି କରେ ଏକ ସମ୍ଭାବ୍ୟ ଜଗତ। ବିଜ୍ଞାନ ଓ ସାହିତ୍ୟ ଉଭୟ ମାନବ ସମାଜରେ ହିତାକାଂକ୍ଷୀ। ତଥାପି ସାହିତ୍ୟ ଓ ବିଜ୍ଞାନ ବେଳେବେଳେ ପଥଭ୍ରଷ୍ଟ ହୁଅନ୍ତି। ବିଜ୍ଞାନ ଏକାଧାରରେ ମାନବାତ୍ମାକୁ ନୂତନ ଜୀବନ୍ୟାସ ଦିଏ, ପୁଣି ତା'ର ଧ୍ୱଂସ ସାଧନ ମଧ୍ୟ କରିଥାଏ। ସେହିପରି ଗହୀର୍ତ୍ତ ସାହିତ୍ୟ ଜୀବନକୁ ସତ୍ୟ, ଶିବ, ସୁନ୍ଦର ସନ୍ଧାନରେ ସହାୟକ ହେବା ପରିବର୍ତ୍ତେ ଲାଞ୍ଛନାର ପାତ୍ର ହୁଏ। ତେବେ ଯାହା ହେଉ, ଦୁହେଁ ଏକ ପଥର ପଥିକ। ମନୁଷ୍ୟ ଜୀବନର ଦୁର୍ଭେଦ୍ୟ ରହସ୍ୟ କବି କଳ୍ପନାରେ ସୁନ୍ଦର ଭାବରେ ରୂପାୟିତ ହୋଇ ବିଜ୍ଞାନ ଦ୍ୱାରା ଏହା ବ୍ୟାପକ ହୋଇଥାଏ। ବାସ୍ତବରେ ଜଗତ
ଓ ଜୀବନ ସମ୍ପର୍କରେ ଲେଖକର ଭାବ ଭାବନା ଚିନ୍ତା କଳ୍ପନା ଆବେଗ ଅନୁଭୂତି ତଥା ବକ୍ତବ୍ୟ ଯେଉଁଠାରେ ପ୍ରକାଶିତ ହୋଇଥାଏ ତାହା ହିଁ ସାହିତ୍ୟର ପଦବାଚ୍ୟ। ଠିକ୍ ସେହିପରି ପ୍ରଭାବଶାଳୀ ବିଚାରବନ୍ତ ମନୁଷ୍ୟ ତାର ବୁଦ୍ଧି ଓ ବିଦ୍ୟା ବଳରେ ମାନବ ସମାଜକୁ ଅଦ୍ଭୁତପୂର୍ବ ଉଦ୍ଭାବନମାନ ଦେଇଛି। ସେଗୁଡ଼ିକ ବିଜ୍ଞାନର ହିଁ ବରଦାନ। ତେଣୁ ସାହିତ୍ୟ ଓ ବିଜ୍ଞାନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ସାହିତ୍ୟ ଓ ବିଜ୍ଞାନ ପରସ୍ପରର ପରିପୂରକ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।